ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଜିତ୍ ଶ୍ରୀ ଇନଫର୍ମେସନ୍କୁ। ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। Central Board of Secondary Education Central Teacher Eligibility ଟେଷ୍ଟରେ କିଛିଟା ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥି ନିମନ୍ତେ 30/7/2021ରେ ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଯାଇଛି। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଆଧାର କରି ଟିଚର ଏଲିଜିବିଲିଟି ଟେଷ୍ଟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହି ଟିଇଟିକୁ ଷ୍ଟ୍ରେନ୍ଥେନିଂ କରିବା ନିମନ୍ତେ ବେଟର ଟେଷ୍ଟ ମେଟେରିଆଲ୍, ଯାହାକି ଉଭୟ କଣ୍ଟେଣ୍ଟ ଏବଂ ପେଡାଗୋଜି ପାଇଁ ବ୍ୟବହାର କରାଯିବ, digital literacy, digital pedagogy, use of technology ଏବଂ ଏଗୁଡ଼ିକୁ ଇଣ୍ଟିଗ୍ରେସନ୍ କରାଯାଇ ସମଗ୍ର ନେସନକୁ ଏକ ଡିଜିଟାଲି ଏମ୍ପାୱାର୍ଡ ସୋସାଇଟିରେ ପରିଣତ କରିବାର ଲକ୍ଷ୍ୟ ରହିଛି ବୋଲି ଏଥିରେ ଦର୍ଶାଯାଇଛି। ସିବିଏସ୍ଇର ଟିଇଟି କମିଟି କିଭଳି ଭାବେ ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟର କ୍ୱାଲିଟିକୁ ଏନହାନ୍ସିଂ କରିହେବ, ସେ ବାବଦରେ ଆଲୋଚନା କରାଯାଇଛି। ଅଧିକ conceptual understanding, application, problem solving, reasoning and critical thinking ଉପରେ ପ୍ରଶ୍ନପତ୍ର ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କନସେପ୍ଟର କ୍ଲାରିଟି ସଙ୍ଗେ ସଙ୍ଗେ ଟିଚିଂ ଲର୍ଣ୍ଣିଂ ଏଡ୍ସର ବ୍ୟବହାର, ବିଭିନ୍ନ ପ୍ରକାର ଆସେସମେଣ୍ଟର ମେଥଡୋଲୋଜି ଏବଂ ପେଡାଗୋଜି ସମ୍ବନ୍ଧୀୟ ଜ୍ଞାନକୁ ଏହି ଟିଇଟିରେ ମୂଲ୍ୟାୟନ କରାଯିବ। ଟିଇଟିରେ କିଭଳି ଭାବେ ପ୍ରଶ୍ନପତ୍ର ଆସିବ, ତାର ସାମ୍ପୁଲ୍ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇ ସାମ୍ପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସିବିଏସ୍ଇ ଦ୍ୱାରା ଯଥାଶୀଘ୍ର ରିଲିଜ୍ କରାଯିବ। ଡିସେମ୍ବର 2021 ବା ଜାନୁଆରୀ 2022ରେ ହେବାକୁ ଥିବା ସିଟିଇଟି ଏକ୍ଜାମିନେସନ୍ ଅନଲାଇନ୍ ମୋଡ଼ରେ ଅନୁଷ୍ଠିତ ହେବ ଏବଂ ଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ। ସିବିଏସ୍ଇ ଦ୍ୱାରା ଜିଲ୍ଲାମାନଙ୍କରେ ଏକ ଫେସିଲିଟେସନ୍ ସେଣ୍ଟର ଖୋଲାଯିବ, ଯେଉଁଠାରେ ପିଲାମାନେ ଫ୍ରି ଅଫ୍ କଷ୍ଟରେ ଅନଲାଇନ୍ ମକ୍ ଟେଷ୍ଟ ଆଟେମ୍ପ୍ଟ କରିପାରିବେ। ମାନେ ଏହି ପ୍ରେସ୍ ନୋଟ୍ଟିକୁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଯଦି ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।